ପରମ୍ପ୍ରେମୀ ଶିଶି ଠାକୁର ମୋହର ଜଗଜନନୀ ଶିଶୁ ଲକ୍ଷ୍ମୀ ମା' ପରମ ପୂଜ୍ୟପାତ ଶିଶୁ ବଡ଼ଦା ପରମ ପୂଜ୍ୟପାତ ଶିଶି ଦାଦା ଆଜିର ଭରସା ଆଚାର୍ଯ୍ୟ ଦେବ ଠାକୁର ପରିବାରର ସବୁ ସମସ୍ତଙ୍କ ଚରଣରେ ମୋର ଅନନ୍ତ କଟି ପ୍ରଣାମ ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଯେ ଆମମାନଙ୍କ ଭିତରେ ଗୋଟିଏ ଡାଉଟ୍ ଥାଏ ଯେ ଆମ ବନ୍ଧୁବାନ୍ଧବମାନେ ସମସ୍ତେ ମାଛ ମାଂସ ଖାଆନ୍ତି କିନ୍ତୁ ଆମେ କେମିତି ତାଙ୍କ ଘରକୁ ଯିବା କେମିତି ସେଠି ଚଳିବା କେମିତି ରହିବା ଏଇ ବିଷୟରେ ଆମର ବିଶେଷ କରି ଚିନ୍ତା ପଡ଼େ ଆଉ ଏଇ ଭିତରେ ଚିନ୍ତା ପଡ଼େ ଯେ ଆମ ପାଇଁ ସେମାନେ ଖାଇବା ପାଇଁ କରିଦେଇ ପାରିବେ ନ ପାରିବେ ଏଇଭଳିଆ ବିଭିନ୍ନ ପ୍ରକାର ଚିନ୍ତା ଆସେ ତ ସେହିଦିନ କ'ଣ ହେଇଛି ପରମପୂଜ୍ୟପାତ ଶିଶ୍ରୀ ବଡ଼ଦା ବସିଥାନ୍ତି ବସ୍ତି ଭିତରେ ପ୍ରଫୁଲ୍ଲ ଦା ପଚାରୁଛନ୍ତି ଯେ ସତ୍ସଙ୍ଗୀମାନେ ମାଛ ମାଂସ ଖାଆନ୍ତିନି ସେଥିଲାଗି ଅନ୍ୟମାନେ ସତ୍ସଙ୍ଗୀଙ୍କର ନିନ୍ଦା କରିପକାନ୍ତି ଯେତେବେଳେ ଯୁଆଡ଼େ ବି ଯିଏ ଯାଉ ସେ ସମୟରେ ସତ୍ସଙ୍ଗୀମାନେ ମାଛ ମାଂସ ପିଆଜ ରସୁଣ କିଛି ବି ଖାଆନ୍ତିନି କିନ୍ତୁ ସେଇଥିପାଇଁ ଅନ୍ୟମାନେ ନିନ୍ଦା କରନ୍ତି ଆଉ ବହୁତ ଜାଗାରେ ବି କୁହନ୍ତି ଯେ ମାଛ ମାଂସ ନ ଖାଇଲେ ଆଉ ଖାଇଲ କ'ଣ ଏଇ ଟାଇପ୍ରେ କଥା ଶୁଣାଯାଏ ତ ସେଇଦିନ ପରମପୂଜ୍ୟପାତ ଶିଶି ବର୍ଦ୍ଦା କହୁଛନ୍ତି ଯେ ଏ ମାଛ ମାଂସ ଖାଏନା ଏଟା କହିବା ଯଦି ଲୋକ ନିନ୍ଦା ହେଲା ତେବେ ଗୋଟିଏ କଥା କହୁଛି ଶୁଣ ପରମପୂଜ୍ୟପାଦ ବର୍ଦ୍ଦା କହୁଛନ୍ତି ସେତେବେଳେ ମୋର ବୟସ ଆଠ ବର୍ଷ ଗୋଟିଏ ଗାଁକୁ ମୁଁ ଯାଇଥିଲି ଏ ଆଠ ବର୍ଷ ସମୟରେ ଆଉ ଯେତେବେଳେ ଗାଁକୁ ଯାଇଥିଲି କାଏସ୍ଥ ଘର ଯାହା ଘରକୁ ମୁଁ ଯାଇଥିଲି ସେଇଟା ହେଉଛି କାଏସ୍ଥ ଘର ଗାଁଟିରେ ସତ୍ସଙ୍ଗୀ ଗୁରୁ ଭାଇ ବହୁତ କମ୍ ମୁଁ ବ୍ରାହ୍ମଣ ଘରର ପିଲା ପରମ ପୂଜ୍ୟପାତ ଶିଶି ବରଦା କହୁଛନ୍ତି ମୁଁ ହେଲା ବ୍ରାହ୍ମଣ ଘରର ପିଲା ନିରାମିଷ ଖାଏ ଦେଖି ସେମାନେ ଗୋଟିଏ ବ୍ରାହ୍ମଣ ଘରେ ମୋ ପାଇଁ ଖାଇବାର ବ୍ୟବସ୍ଥା କଲେ ମାନେ କେତେ ମାନେ ପବିତ୍ରତାରେ ସଦାଚାରରେ ଗୋଟିଏ ବ୍ରାହ୍ମଣ ଘରେ ପରମ ପୂଜ୍ୟପାତ ବରଦାଙ୍କ ପାଇଁ ରୋଷେଇବାସେଇ କରିଦେଲେ ଏବଂ ମୁଁ ନିରାମିଷ ଖାଏ ଶୁଣି ଘରର କର୍ମୀ ଯିଏ ମାନେ ଯିଏ କର୍ତ୍ତା ଘରର ଯିଏ ମାଲିକ ଏଡ଼େ ଟିକିଏ ପିଲା ମାଛ ମାଂସ ଖାଏ ନା ଦେହ ରହିବ କେମିତି ଏଇଭଳିଆ ତାଙ୍କ ଭିତରେ ଆଲୋଚନା ଚାଲିଛି যে ছ পিলাটি মাং সমস্তে কম ভাৱে মাছ মাংসৰ সবুঠৰ অধিক শক্তি থায় সবুঠা অধিক ভিটামিন থায় এই জিনিছো সমস্ত ভিতৰত থায় আৰু ঘৰৰ কৰ্া সি সেই কথা কৈছে যে এতিয়া ছুোৱা সেই যদি মাছ মাংস খাও নে তাৰ পাখে বল আচিবমিতি ভিটামিন হ'ব কেতিয়া শৰীৰৰে এই কথা সেই ঘৰৰ মালিক কৈছে এ ঘৰ লোকৰ কাণ্ড জ্ঞান নাই মই সবু শুনি গলি ଅଥଚ ଖାଇବା ବେଳକୁ ଦେଖାଗଲା ସେ ଘରର ପିଲାପିଲି ଖାଲି ଭାତ ଆଉ ମାଛ ଝୋଳ ଖାଉଛନ୍ତି ଯେତେ ବି ସେଇଠି ତାଙ୍କର ଭୋଜିରେ ଥିଲେ ସେ କାୟସ୍ଥ ଘରେ ସେଇଠି ଦେଖାଯାଇଛି ସମସ୍ତେ ଯେତେ ବି ବସିଥିଲେ ମାଛ ଝୋଳ ମାଛ ଆଉ ଭାତ ଦେଇକିନା ସମସ୍ତେ ଖାଉଥାନ୍ତି କିନ୍ତୁ ପରମ ପୂଜ୍ୟପାତ ଶିଶୁ ବରଦାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଘିଅ ଦୁଧ କଦଳୀ କେତେ ଜିନିଷ ତାଙ୍କ ପାଇଁ ତିଆରି ହୋଇଛି ଏବଂ ତାଙ୍କୁ ଖାଇବା ପାଇଁ ଦିଆହେଇଛି ଆଉ ତାପରେ ମଧ୍ୟ ଏତେ ଜିନିଷ ଦିଆଗଲା ପରେ ମଧ୍ୟ ପରମ ପୂଜ୍ୟପାଦ ବର୍ଦ୍ଦାଙ୍କୁ ସେ ଘରର ଗୃହକର୍ତ୍ତା କହୁଛନ୍ତି ଏତେ ସବୁ ଦେଇ ବି କହୁଛନ୍ତି ଯେ ଖାଲି ଭାତ କେମିତି ଖାଇବ ମାନେ ଯେହେତୁ ମାଛ ମାଂସଟାକୁ ସମସ୍ତେ ଗୁରୁତ୍ୱ ଦିଅନ୍ତି ଆଜି ବି ମଧ୍ୟ ସମସ୍ତେ ଗୁରୁତ୍ୱ ଦିଅନ୍ତି ତେଣୁ ସେ ଘରର ଗୃହକର୍ତ୍ତା କହୁଛନ୍ତି ଯେ ଏଇ ଘିଅ ଦୁଧ କଦଳୀ ଦେଇ କ'ଣ ଭାତ ଖାଇବ ଟିକେ ମାଛ ମାଂସ ହେଇଥିଲେ ଗୋଟେ କିଛି ଗୋଟେ ପାଟିକୁ ସୁଆଦିଆ ଲାଗିଥାନ୍ତା ଏଇଟା ହେଉଛି ଘରର ଗୃହକର୍ତ୍ତା କିନ୍ତୁ ଆମେ ନିଜେ ଯେଉଁମାନେ ମାଛ ମାଂସ ଖାଉନା ଆମେ ନିଜେ ଚିନ୍ତା କରନ୍ତୁ ଯେ ସେମାନେ ମାଛ ଝଳ ଦେଇକିରି ଯେଉଁମାନେ ଖାଇଲେ କିନ୍ତୁ ପରମ ପୂଜ୍ୟପା ସି ସେ ବଡ଼ଦା ସେଇଠି ଘିଅ ପାଇଲେ ଗୁଆ ଘିଅ ପାଇଲେ ଦୁଧ ପାଇଲେ କଦଳୀ ଖାଇଲେ ଆହୁରି ବହୁତ ତରକାରୀ ତାଙ୍କ ସହିତ ଦିଆହୋଇଥିଲା ସେ ଖାଇକିନା ଆସିଲା ସତେ ମଦ ଘରର ଗୃହକର୍ତ୍ତା କହିଲେ ଖାଲି ଭାତଟା ଖାଇବ ଚିନ୍ତା କରନ୍ତୁ ତାହେଲେ ସିସି ପିତୃଦେବ ପୁନରାଇ କହିଲେ ପିତୃଦେବ କହିଲେ ପରମପୂଜପାତ ଶିଶି ବରଦା ପୁଣି ଥରେ କହିଲେ ନିରାମିଷ ଖାଇଲେ ଲୋକେ ଶ୍ରଦ୍ଧା ହିଁ କରନ୍ତି ଶ୍ରଦ୍ଧା ମାନେ କେତେ ଜିନିଷ ଶ୍ରଦ୍ଧା ସହକାରେ ତିଆରି କରିଦେଇଥିଲେ ପରମପୂଜ୍ୟପାତ ବଡ଼ଦାଙ୍କ ପାଇଁ ଅନ୍ୟମାନେ କ'ଣ ଖାଇଲେ ଖାଲି ମାଛ ମାଛ ଝଡ଼ ଏବଂ ଭାତ କିନ୍ତୁ ଏଇ ଶ୍ରଦ୍ଧା ଯୋଗୁଁ ଯେ ସେ ମାଛ ମାଂସ ଖାଏ ନାହିଁ ତେଣୁ ତା ପାଇଁ ଘିଅ ଦୁଧ କଦଳୀ ବିଭିନ୍ନ ପ୍ରକାର ଜିନିଷ ତିଆରି କରି ରଖିଦେଇଥିଲେ ଅସଲ କଥା ହେଲା ଲୋଭ ଅଧିକାଂଶ ଲୋକ ଲୋଭରେ ପଡ଼ି ହିଁ ମାଛ ମାଂସ ଖାଆନ୍ତି ତେଣୁ ଯେଉଁମାନେ ମାଛ ମାଂସ ଖାଆନ୍ତି ସେମାନେ ନିରାମିଷାସିଙ୍କୁ ଶ୍ରଦ୍ଧାର ଦୃଷ୍ଟିରେ ହିଁ ଦେଖନ୍ତି ଦେଖନ୍ତି ବୋଲି ତ ଏତେ ପ୍ରକାର ଆଇଟମ୍ ତିଆରି କରିକିନା ଦିଅନ୍ତି ଏଇ କଥାଟା ପରମ ପୂଜା ପାରଶିଶି ବଡ଼ଦା ପ୍ରଫୁଲ୍ଲ ଦାଙ୍କୁ କହିଲେ ଯେହେତୁ ପ୍ରଫୁଲ୍ଲତା ପ୍ରଶ୍ନ କରିଥିଲେ ଯେ ସତ୍ସଙ୍ଗୀମାନଙ୍କର ନିନ୍ଦା କରନ୍ତି ଯେଉଁଠୁକୁ ଗଲେ ବି ଏଇ ଖାଦ୍ୟକୁ ନେଇ ସତ୍ସଙ୍ଗୀମାନଙ୍କର ନିନ୍ଦା କରନ୍ତି ନିନ୍ଦାମାନେ ଯେ ଇଏ କ'ଣ ଖାଇଲା ମାଛ ମାଂସ ନ ହିଁ ତ ଆଉ ସେ କ'ଣ ଖାଉଛି ଖାଲି ସେ ଭାତଟା ଏଇ ତାଙ୍କର ଚିନ୍ତା କିନ୍ତୁ ଯେଉଁମାନେ ମାଛ ମାଂସ ଖାଆନ୍ତି ନାହିଁ ଏତେ ପ୍ରୋଟିନ୍ ଖାଆନ୍ତି ଆଉ ତାଙ୍କୁ ଶ୍ରଦ୍ଧା ସହକାରେ ସଦାଚାର ଭାବରେ ଯାହା ଘରକୁ ଗଲେ ବି ସେମାନେ ଜାଣିଛନ୍ତି ଯେ ସେ ମାଛ ମାଂସ ଖାଇବ ନାହିଁ ତେଣୁ ତା ପାଇଁ ସୁନ୍ଦର ଭାବରେ ତିଆରି କରି ରଖନ୍ତି ତାହେଲେ ଏହି ପାଖରେ ପରମପୂଜପାତ ବର୍ଦ୍ଦା କହିଲେ ଏଇଠି ତୁମେ ଶ୍ରଦ୍ଧା ପାଇଲ ନା ତୁମେ ଏଇଠି ନିନ୍ଦା ପାଇଲ ଏଇଠି ଶ୍ରଦ୍ଧା ପାଇଲ ତେଣୁ ଇଷ୍ଟପ୍ରସଙ୍ଗ ଦ୍ୱିତୀୟ ଖଣ୍ଡ ପୃଷ୍ଠା ସଂଖ୍ୟା ପଞ୍ଚାଅଶୀ ଆପଣଙ୍କୁ ଏଇ ଆଲୋଚନାଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ମୁଁ ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଇଁ ଆସିବି ବନ୍ଦେଇ ପୁରୁଷୋତ୍ତମ ଜୟଗୁରୁ